ଏ ସାହିତ୍ୟ ବହି କାଢ଼ିବ, ବାହାର କର ସାହିତ୍ୟ ବହି। ସମସ୍ତେ ସାହିତ୍ୟ ବହି ବାହାର କର, ଚତୁର୍ଥ ଶ୍ରେଣୀ। ଆଜି ଆମେ ପଢ଼ିବା ଟିକେ ଟିକେ ପଦ୍ୟାଂଶଟି, ଟିକେ ଟିକେ ପଦ୍ୟାଂଶଟିର, ଟିକେ ଟିକେ ପଦ୍ୟାଂଶଟିର କବିଙ୍କ ନାମ କ'ଣ? ପଣ୍ଡିତ ଗୋଦାବରୀଶ ମିଶ୍ର। କ'ଣ ହେଲା? ବଢ଼ିଆ ଟେନସନ୍ ଅଛି, ଟେନସନ୍ ନିଅନି, ପୁରା ଫ୍ରିରେ ହେଲା ପଢ଼ିବା। ଦେଖ, ଟିକେ ଟିକେ ମାନେ କ'ଣ ବୁଝୁଛ? ଛୋଟ ଛୋଟ। ଏଇ ପଦ୍ୟାଂଶଟି କିଏ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏହାର ମାନେ କ'ଣ? ସିନ୍ଧୁ ମାନେ ସମୁଦ୍ର। ସିନ୍ଧୁ ମାନେ କ'ଣ ପିଲାମାନେ? ସମୁଦ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଛୋଟ ଛୋଟ ଟୋପା ପାଣି ମିଶିକି ବିରାଟ ସମୁଦ୍ର ସୃଷ୍ଟି ହେଇଛି, ହଁ ନା ନାଇଁ ପିଲାମାନେ? ଛୋଟ ଛୋଟ ଟୋପା ପାଣି ମିଶିକି କ'ଣ ବିରାଟ ସମୁଦ୍ର ସୃଷ୍ଟି ହେଇଛି। ଆଖିକି ସିନା ତାହାର ଜଳର କଣିକା ଦେଖାଯାଉ ନାହିଁ, କିନ୍ତୁ ଅସଂଖ୍ୟ ବିନ୍ଦୁର ସମାହାରରେ, ଅସଂଖ୍ୟ ଜଳର ବିନ୍ଦୁର ସମାହାରରେ ବିରାଟ ସମୁଦ୍ର ସୃଷ୍ଟି ହୋଇଛି। ସମୁଦ୍ର କିଏ ସୃଷ୍ଟି କରିଛନ୍ତି? ଭଗବାନ, ପ୍ରକୃତି ଅଟୋମେଟିକ୍ ସୃଷ୍ଟି, ଭଗବାନ ସୃଷ୍ଟି କରିଛନ୍ତି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଧରା ମାନେ କ'ଣ? ପୃଥିବୀ। ଧରା ମାନେ କ'ଣ? ପୃଥିବୀ। ପୃଥିବୀର ଅନ୍ୟ ନାମ ଧରିତ୍ରୀ, ଧରଣୀ, ବସୁନ୍ଧରା ଇତ୍ୟାଦି। ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଛୋଟ ଛୋଟ ଧୂଳି କଣିକା ମିଶିକି କ'ଣ ହେଇଛି? ବିରାଟ ପୃଥିବୀ ସୃଷ୍ଟି ହେଇଛି, ହଁ ନା ନାଇଁ? ଛୋଟ ଛୋଟ ଧୂଳି କଣିକା ମିଶିକି, ଧୂଳି ଗୁଣ୍ଡ ମିଶିକି ବିଶାଳ ପୃଥିବୀର ସୃଷ୍ଟି ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଯେତେ ତମେ ମାନେ ଦେଖୁଛ ଏ ପୃଥିବୀରେ ପାହାଡ଼, ପଡ଼ିଆ, ସହର, ଗାଁ, ଏସବୁ କାହିଁରେ ଗଢ଼ା? ଧୂଳି, ଧୂଳିରେ ଗଢ଼ା ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି କେତେ ଗଛରେ, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଗୋଟେ ଗୋଟେ ଗଛ ଲଗାଇକି କ'ଣ ହେଇଛି? ବିରାଟ ଜଙ୍ଗଲ ସୃଷ୍ଟି ହେଇଛି, ହଁ ନା ନାଇଁ ପିଲାମାନେ? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟିଏ ଗୋଟିଏ ଗଛ ଗଛ ଲଗାଇକି ବିରାଟ ଜଙ୍ଗଲ ବା ବିରାଟ ବଣ ସୃଷ୍ଟି ହେଇଛି, ହଁ ନା ନାଇଁ? କଥାରେ ଶୁଣିଥିବ, ପିଲାଟିଏ, ଶିଶୁଟିଏ ଗଛଟିଏ। ଗୋଟେ ଶିଶୁକୁ ଗୋଟେ ଗଛ ଲଗାଇବା ଜରୁରୀ। ଗଛ ଆମକୁ ବହୁତ ଉପକାର ଦେଉଛି ନା ନାଇଁ? ଗଛ ଦ୍ୱାରା ଆମେ କ'ଣ ବଞ୍ଚିବା ପାଇଁ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁଛନ୍ତି। ବିଭିନ୍ନ ଫୁଲ, ଫଳ, ପନିପରିବା, ବିଭିନ୍ନ ଔଷଧୀୟ ସାମଗ୍ରୀ, ଔଷଧୀୟ ଗୁଣ ବିଶିଷ୍ଟ ଗଛ, ମୂଲ୍ୟବାନ ଚନ୍ଦନ, ଶାଳ, ପିଆଶାଳ କାଠ ସବୁ ଜଙ୍ଗଲରୁ ଆମେ ପାଉଛୁ ନା ନାଇଁ? ଗୋଟେ ଗୋଟେ ଗଛ ହେଇକି ବିରାଟ ଜଙ୍ଗଲ ସୃଷ୍ଟି ହୋଇଛି। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଲୋକହିତ, ଲୋକହିତ ମାନେ କ'ଣ ବୁଝୁଛ? ଲୋକମାନଙ୍କର ମଙ୍ଗଳ କରୁଛି। ଲୋକହିତ ମାନେ କ'ଣ ବୁଝୁଛ? ଲୋକମାନଙ୍କର ମଙ୍ଗଳ କରୁଛି ନା ନାଇଁ? ଏତେ ଗଛ, ଗଛ ଲୋକମାନଙ୍କର ମଙ୍ଗଳ କରୁଛି। ଏତେ ଲୋକହିତ, କ'ଣ ପାଇଁ କଥା ହଉଛ ଭଉଣୀ? ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ବହୁତ ଲୋକଙ୍କର ମଙ୍ଗଳ କରୁଛି କିଏ? ଗଛ। ଗଛ ମାନେ ମଙ୍ଗଳ କରୁନାହାନ୍ତି? ତମେ ରହରେ କାଠୁରିଆ ପଦ୍ୟାଂଶରେ ଶୁଣିଛ? ରହରେ କାଠୁରିଆ। ସେଇଠି କବି ନନ୍ଦକିଶୋର ଦାସ କ'ଣ କହିଛନ୍ତି ନା, ଗଛ କିପରି ଉପକାର କରୁଛି, ଗଛ ଦ୍ୱାରା ଆମେମାନେ କିପରି ଲାଭ ବା ବିଭିନ୍ନ ଉପକାର ପାଉଛେ, ତାହା ଲେଖା ହେଇଛି। ସେଇଭଳି ଗଛମାନେ ସମସ୍ତଙ୍କର କ'ଣ ଉପକାର କରୁଛି, ମଙ୍ଗଳ କରୁଛି। ଗଛଠାରୁ ଆମେ କ'ଣ କ'ଣ ପାଆନ୍ତି? ଏ ଯୋଉ କାଠ, କବାଟ ହେଲା, ସେ ଟେବୁଲ ଜିନିଷ କାହିଁରେ ତିଆରି? ଏ ଗଛର କାଠରେ ତିଆରି ନା ନାହିଁ? ଟିକେ ଟିକେ ପିଲାମାନେ, ପାଟି କରିବା ନାହିଁ। ଏଇ ପିଲାମାନେ, ପାଟି କରିବା ନାହିଁ ପ୍ଲିଜ। ପରେ ପରେ ବସ, ପରେ ବୁଝି। ଟିକେ ଟିକେ କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। କ୍ଷିତି ମାନେ କ'ଣ ବୁଝୁଛ? କ୍ଷିତି ମାନେ କ'ଣ? ଉଜ୍ଜଳ। ଦେଖ, ଟିକେ ଟିକେ କୋଟି ତାରକା ଆକାଶ, ଗଗନେ ମାନେ ଆକାଶରେ, ପ୍ରତିଦିନ ଆକାଶରେ ଛୋଟ ଛୋଟ ତାରା ଆଲୁଅ ପ୍ରଦାନ କରନ୍ତି କି ନାହିଁ? ରାତିର ଅନ୍ଧକାରକୁ ବିନାଶ କରି ଆଲୋକ ଦିଅନ୍ତି ନା ନାହିଁ ଜହ୍ନ ଆଉ ତାରା ମାନେ? ଟିକେ ଟିକେ କୋଟି ତାରକା, କୋଟି କୋଟି ତାରକା ଅଛନ୍ତି, କୋଟି କୋଟି ତାରା ଅଛି, ହଁ ନା ନାହିଁ? ଟିକେ ଟିକେ କୋଟି ତାରକା ଫୁଟି ଗଗନେ ନିତି, ଗଗନେ ମାନେ ଆକାଶରେ ଫୁଟି ରାତିର ଅନ୍ଧାର, କଥା ପଢେଇଲା ବେଳେ, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ରାତିର ଅନ୍ଧକାରକୁ କିଏ ବିନାଶ କରନ୍ତି? ଛିଡ଼ା ହୁଅ। ରାତିର ଅନ୍ଧକାରକୁ କିଏ ବିନାଶ କରନ୍ତି? ଟିକେ ଟିକେ କୋଟି ତାରକା, ରାତିରେ ଆକାଶରେ କୋଟି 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 ତାରକା ଦେଖାଯାଏ ନା ନାହିଁ? ତାରା ମାନେ ତପ ତପ କରିକି ଆଲୋକ ପ୍ରଦାନ କରନ୍ତି ନା ନାହିଁ? ସେଇ ତାରା ମାନଙ୍କର ଆଲୋକରେ କ'ଣ ଅନ୍ଧାର ବିନାଶ ଯାଇଥାଏ ନା ନାହିଁ? ଆଲୋକ ହେଇଥାଏ ନା ନାହିଁ? ଜହ୍ନ, ଜହ୍ନ ହେଲେ ଜହ୍ନର ଆଲୋକରେ ମଧ୍ୟ ପୃଥିବୀ ଆଲୋକିତ ହୋଇଥାଏ ନା ନାହିଁ? ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଆକାଶ ବସ, ଆକାଶରେ ତାରା ଫୁଟିକି ରାତ୍ରିର ଅନ୍ଧକାର ବିନାଶ କରି ଉଜ୍ଜଳ ଆଲୋକ ପ୍ରଦାନ କରନ୍ତି। କେଉଁମାନେ ଉଜ୍ଜଳ ଆଲୋକ ପ୍ରଦାନ କରନ୍ତି? ମୁଁ ତାରା ମାନେ। ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ମାନେ କ'ଣ ବୁଝୁଛ? ଟିକେ ଟିକେ ଦୟା। ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର, ଯୋଉ ମନୁଷ୍ୟ ହୃଦୟରୁ ଟିକେ ଟିକେ ଦୟା ଅନ୍ୟମାନଙ୍କୁ, କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ମନେ ନାହିଁ ପିଲାମାନେ? ଆମେ ଯଦି ଅନ୍ୟର ସେବା କରିପାରିବା, ଭଲ ମଧୁର କଥା କହିପାରିବା, ତାହା ଈଶ୍ୱରଙ୍କ ସେବା ସହିତ ସମାନ। ମଣିଷ ହେଇଛ ମାନେ ମଣିଷ ହୃଦୟରେ କ'ଣ ଥିବାକୁ ପଡ଼ିବ? ଦୟା, କ୍ଷମା, ଭଲ ଗୁଣ ରହିବା ଦରକାର ନା ନାହିଁ? ଦୟା, ବିନମ୍ରତା ରହିବା ଦରକାର ନା ନାହିଁ? ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର। ନର ମାନେ ମନୁଷ୍ୟ। ନର ମାନେ କ'ଣ ପୁଣି? ମନୁଷ୍ୟ ବା ମଣିଷ। ଲବେ ଲବେ ଦୟା ହୃଦୟ, ଯେଉଁ ମନୁଷ୍ୟର ହୃଦୟରୁ କ'ଣ, ଯେଉଁ ମନୁଷ୍ୟର ହୃଦୟରୁ ଦୟା, ଅନ୍ୟଙ୍କ ଅନ୍ୟ ପ୍ରତି ଦୟା ବା ସମ୍ବେଦନଶୀଳ ଗୁଣ ପ୍ରକାଶ ପାଇଥାଏ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେଇ ଦୟାମୟ ଭଗବାନଙ୍କର ସୁନ୍ଦର ସୃଷ୍ଟିର ଅବଦାନ। ଭଉଣୀ, ପଢ଼ାରେ ମନ ଦିଅ। ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଟିକେ ଟିକେ ଦୟା ବା ବିନମ୍ରତା ଗୁଣ, ଅନ୍ୟ ପ୍ରତି ଦୟା ଭାବନା ଯଦି ଯୋଉ ଲୋକ ଅନ୍ୟକୁ ଦୟା, କ୍ଷମା, ଭଲ ପାଇବା ଦେଇଥାଏ, ସିଏ ହିଁ ପ୍ରକୃତରେ ଭଗବାନଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ ସନ୍ତାନ ଅଟେ। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଏହାର ଅର୍ଥ କ'ଣ? ଯେଉଁ ଲୋକର ମୁହଁରୁ, ଯେଉଁ ଲୋକର ମୁହଁରୁ ମଧୁର ବଚନ ବାହାରିଥାଏ, ମିଠା କଥା ବାହାରିଥାଏ, ତାହେଲେ ସେ ପରକୁ ମଧ୍ୟ ଆପଣା କରି ନେଇଥାଏ। ଅନ୍ୟକୁ ଆମେ, ଶୁଣ ପୁଣି, ଅନ୍ୟକୁ ଆମେ ରାଗିବା ଦ୍ୱାରା, ଅନ୍ୟକୁ କଟୁ କଥା କହିବା ଦ୍ୱାରା ତା ମନ ଦୁଃଖ ହବ ନା ନାହିଁ? ତା ମନ କଷ୍ଟ ହୋଇଥାଏ ନା ନାହିଁ? ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ ଆମ ପାଟି ଦ୍ୱାରା ଅନ୍ୟକୁ ନିନ୍ଦା କରିବା, ଅନ୍ୟକୁ ଦୁଃଖ ଦେଲା ଭଳି କଥା କହିବା କଷ୍ଟ ହୋଇଥାଏ ନା ନାହିଁ? ତା ବଦଳରେ ଯଦି ଆମେ ସେମାନଙ୍କୁ ମଧୁର ଆମ ମିଠା ମିଠା କଥା କହିପାରିବା, ତାହେଲେ ପରକୁ ପରର ଅନ୍ୟକୁ ମଧ୍ୟ ତାର ମନକୁ ଜିଣି ପାରିବା ନା ନାହିଁ? ଅନ୍ୟର ମନକୁ ଖୁସି କରିପାରିବା ନା ନାହିଁ? ତମକୁ ଭଲରେ କଥା କହିଲେ ଭଲ ଲାଗିବ ନା ରାଗିକି କହିଲେ, ମନ ଇଚ୍ଛା କଥା କହିଲେ ଭଲ ଲାଗିବ? ଭଲ କଥା କହିଲେ, ସ୍ନେହରେ କହିଲେ ଭଲ ଲାଗିବ ନା ମନ ଇଚ୍ଛା ବାଡ଼େଇ ପିଟିକି କହିଲେ ଭଲ ଲାଗିବ? ବାଡ଼େଇ। ଦେଖ, ପରକୁ ଆପଣା କରି ସେ, ଯୋଉ ଲୋକ ଅନ୍ୟକୁ ସ୍ନେହରେ ବିପଦ କଥା କହିଥାଏ, ସେ ପର ଲୋକକୁ ମଧ୍ୟ ନିଜର କରିପାରିଥାଏ। ଟିକେ ଟିକେ କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଛୋଟ ଛୋଟ କାମରେ, ଛୋଟ ଛୋଟ କାର୍ଯ୍ୟରେ ଯଦି ଭଲ କାମ ଆମେ କରିପାରିବା, ଭଲ କାମ କରିପାରିବା, ତାହେଲେ କ'ଣ ହବ? ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାରା। ମର୍ତ୍ତ୍ୟେ ମାନେ କ'ଣ? ଏଇ ପୃଥିବୀରେ। ତାହେଲେ ଯାଇକି ଏଇ ପୃଥିବୀରେ ଜନ୍ମ ନେବା ସାର୍ଥକ ହେବ, ତାର ମୂଲ୍ୟ ରହିବ। ଟିକେ ଟିକେ କାର୍ଯ୍ୟରେ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାରା। ଯଦି ଛୋଟ ଛୋଟ କାମରେ ଆମେ ଭଲ କାମ କରିପାରିବା, ତାହେଲେ ଏଇ ପୃଥିବୀରେ ଜନ୍ମ ନେବା ସାର୍ଥକ। ବୁଝା ପଡ଼ିଲାନି ନା ପିଲାମାନେ? କାହାକୁ କ'ଣ ବୁଝା ପଡ଼ିଲାନି, ପଚାର। ଏଇ ଟିକେ ଟିକେ ପଦ୍ୟାଂଶଟି କିଏ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର ରଚନା କରିଛନ୍ତି ବା ଲେଖିଛନ୍ତି। ହେଲା? କହିବି, କହିବି। ସିନ୍ଧୁ ମାନେ କ'ଣ? ସମୁଦ୍ର। ହେଲା? ଧରା ମାନେ କ'ଣ? ପୃଥିବୀ। ତୋଫା ମାନେ କ'ଣ? ତୋଫା କରନ୍ତି କ୍ଷତି, ଅନ୍ଧକାରକୁ ବିନାଶୀ ଉଜ୍ଜଳ କରନ୍ତି। ନର ମାନେ କିଏ? ମନୁଷ୍ୟ। ମଧୁର ମାନେ କ'ଣ? ମିଠା କଥା। ହେଲା?